आपण मानको भव्य ट्यूटोरियल को स्वागत स्वागत यदि आपण माने एपर्जेंट हमर भव्य ट्यूटोरियल को सब्सक्राइब करना थे तबे तळे देखन को सब्सक्राइब बटन अछि से क्लिक करतु तापर पाखर थिबा बेल आइकन को मते दबे दियंतु तो बेल आइकन दबे सला पर ऑल नोटिफिकेशन रे क्लिक करंतु तापर हमर वीडियो को लाइक ओ कमेंट मते कर दियंतु। हमें आज कौन देखिले ना बाष्पीभवन। बाष्पीभवन कौन ना ता माने एठी किछि बाष्पीभूत हेउछि। कौन बाष्पीभूत होची आम ये देखा कौन ये बाष्पीभूत है जोटा कि आम यार ना देले बाष्पीभवन बोली देले माने आम ये देखिले कौन गोटे फास्ट लाइन आम बुझा गोटे निर्दिष्ट तापमात्रा ना कौन ना गैस तरल किंवा कठिन तीनोटी पदार्थ आम जो गोटे निर्दिष्ट तापमात्रा दबा ता माने आम मुझे पूर्व भिडियो ना गोटे तापमात्रा रे कौन है ना जो पदार्थ गुड़िक कणिका मैंने कौन करते से गतिज शक्ति लाभ करते कौन करती एणे तेणे चारिड़े घूरी बुलती तेणु एटी जो आम गोटे निर्दिष्ट तापमात्रा तीनोटी आम प्रयोग कले से भितर थी कणिका मानक गतिय शक्ति कौन हम गतिय शक्ति लाभ करेंगे से मैंने गतिय शक्ति तो लाभ करके भिन्न भिन्न परिमाण रे कौन करेंगे ना गतिय शक्ति अधिकारी होजिबे ताने मन देखा गैस गोटे जितकी ताप आमको आवश्यक निर्दिष्ट ताप दरकार पड़ा तरल गोटे निर्दिष्ट ताप समस्त जपर्त से कौन ना ता भर तो कणिका गुड़ी भिन्न भिन्न गतिय शक्ति अधिकार न कर आम ताप देला मैंने से मैंने निर्दिष्ट गतिय शक्ति अधिकारी हो जाती। सेकेंड देखिले तरल पृष्ठभाग अति अल्प संख्यक ता मैंने कौन आम देखिले गोटे मन कर उदाहरण दूची आम गोटे थाली रे किसी पानी नहीं ना नहीं कि आम बाहर जगार रखीद आठ आम देखा केतिकार तापमात्रा के तापर आम कौन करवा गोटे काच ग्लास रे आम पा नहीं कि गोटे घर भितर रखीद बुझीला आउ गोटे जगार किसी पा नहीं सेम पा नहीं कि आम कौन करवा ना गोटे गोटे जो ए परीक्षा नहीं कि आम गोटे जगह रखीद आम लक्ष्य करवा तीनोटी जगार आम जो पा रखी कि तीनो जगार आम तापमात्रा आम मापिक रखा तो तीनो जगह तापमात्रा मापिक सेम पर पा नहीं तो सेम सेम मापर पा जो नहीं आम देखा जो तापमात्रा के परिमाण रही ना आम जो बाहर जो पृष्ठभागटा जिते रही मानते मन कर थाली पृष्ठभागटा कौन अधिक ओसार ता ग्लास ग्लास पृष्ठभागटा कौन जितक ओसार ताठार कम करा परिचाली आम नहीं जो तेणु आम जो तीनोटी जो बर्तमान आम देखने परीक्षा टी बर्तमान आम देखा जार पृष्ठभाग देख तरल पृष्ठभाग जो अल्प संख्यक अणु कौन थाए अधिक गतिय शक्ति थाए तरल पृष्ठभाग आम देखने कौन से कौन थाए ना अल्प संख्यक अणुर अधिक गतिय शक्ति रही था से माने कौन करती से माने अन्य कणिकार आकर्षण बल रु मुक्त हो तरल अलग ही बाष्प में परिणत हो जाते कौन मैंने बुझा तरल तरल पृष्ठभाग मैंने कौन देख मु जो एपे कहली जो थाली रे आम पा रखिले से जो पृष्ठभागटी तरल पृष्ठभागटी पानी जो आम देखिले तार जो पृष्ठभागटी रहा से माने कौन करती ना जो अन्य कण पृष्ठभाग अल्प संख्यक अणु कौन मान जो तापमात्रा से पाइला बाहर आम तो रखीदे जो बाहर जितक ताप थी से तापमात्रा संस्पर्श आसला तापमात्रा संस्पर्श जो आसला से मानकर कौन हम ना अधिक तरल जो तले जो रहा पृष्ठभाग अधिक गतिशय शक्ति थाए तापर कौन देखिले ना से कौन कले ना अन्य कणिकार आकर्षण बल रु मुक्त हो गले जो अधिक शक्ति से रहा से कौन कले जो मु पूर्व भिडियो भी पढ़े थी जिते बड़े आम कौन से जल कणिका जो अधिक तापमात्रा दि जाए से कणिका मैंने कौन करती ना परस्पर ठारू गतिय शक्ति लाभ कर परस्पर ठार अलग हो जाती कई कह सहित बांधि रही पारती नहीं तेरे से कौन कले आकर्षण बल रु मुक्त हो गले मुक्त है तरल रु अलग हो गले जो आकर्षण बल जो मुक्त हो परस्पर आकर्षण बल आई से कौन हो मुक्त होते मुक्त होने कौन है ना बाष्प में परिणत हो जाए बाष्प में परिणत हेले कौन कहुए बाष्पीभवन कहुए आउ थे कही देख तरल पृष्ठभाग अल्प संख्यक अणुर हेला अधिक अधिक गतिज शक्ति थाए से अधिक परिमाण गति करती गतिज शक्ति थाए
ସେମାନେ ଅନ୍ୟ କଣିକାର ଆକର୍ଷଣ ବଳରୁ ମୁକ୍ତ ହୋଇ ଅନ୍ୟ କଣିକା ଠାରୁ ଯେତେବେଳେ ଫାଷ୍ଟ କ'ଣ କଲେ ସେମାନେ ଆକର୍ଷଣ ବଳ ସହିତ ଥିଲେ ସେତେବେଳେ କ'ଣ ତାପରେ ସେମାନେ କ'ଣ କଲେ ନା ଅନ୍ୟ କଣିକାର ଆକର୍ଷଣ ବଳରୁ ସେମାନେ ମୁକ୍ତ ହୋଇଗଲେ। ମୁକ୍ତ ହୋଇକି ସେମାନେ କ'ଣ ହେଲେ ନା ବାଷ୍ପରେ ପରିଣତ ହେଲେ। ମୁକ୍ତ ଯେତେବେଳେ ହେଇଯିବେ ସେଇଠୁ ବାହାର ତାପମାତ୍ରା ସେଠୁ କ'ଣ ହେଲେ ବାଷ୍ପରେ ପରିଣତ ହେଲେ। ତେଣୁ ସେଇ ଯେଉଁ ବାଷ୍ପରେ ପରିଣତ ହେଲେ ତାକୁ ଆମେ କ'ଣ କୁହାଯାଏ ନା ବାଷ୍ପୀଭବନ କୁହାଯାଏ। ତେଣୁ ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ ମାନେ କ'ଣ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଜଳର ସ୍ଫୁଟନାଙ୍କ ଆମେ ସାଧାରଣ ଦେଖିଥିଲେ କେତେ 100 ଡିଗ୍ରୀ ସେଲସିୟସ ଦେଖିଥିଲେ। ତେଣୁ ଏଠି ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ ଥିବା ଯେକୌଣସି ତାପମାତ୍ରାରେ ସ୍ଫୁଟନାଙ୍କ ଠାରୁ କମ ଥିବା ଯେକୌଣସି ତାପମାତ୍ରା ମନେ କରାଯାଉ ଆମେ ନେଇଛନ୍ତି ସ୍ଫୁଟନାଙ୍କ କେତେ 100 ଡିଗ୍ରୀ ଆମେ ନେଇପାରେ 25 ଡିଗ୍ରୀ 50 ଡିଗ୍ରୀ 60 ଡିଗ୍ରୀ ଯେକୌଣସି ତାପମାତ୍ରା ଆମେ ନେବା ତରଳ ପଦାର୍ଥ ଯଦି ଗ୍ୟାସରେ ପରିଣତ ହୁଏ ତାକୁ ବାଷ୍ପୀଭବନ ମଧ୍ୟ କ'ଣ କ'ଣ କୁହାଯାଏ। ମନେ ହେଲା ଏବେ ବୁଝିହେଲା ନା ଯେଉଁ ପ୍ରକାର ତା ମାନେ ଏଠି ଆମେ ଦେଖିବା ତରଳ ପୃଷ୍ଠଭାଗ ଯେଉଁ ଅଳ୍ପ ସମୟ ଯେଉଁ ଅଧିକ ଗତିଶକ୍ତି ଥିଲା ସେମାନେ କଣିକା ଗୁଡ଼ିକ ମୁକ୍ତ ହେଲେ ତା ମାନେ କ'ଣ ଫୁଟନାଙ୍କ ଠାରୁ ଯେକୌଣସି ତାପମାତ୍ରାରେ ସେମାନେ କ'ଣ ହେଲେ ପୃଷ୍ଠ ଠାରୁ ଅଲଗା ହେଲେ ଅଲଗା ହେଇକି ସେମାନେ ବାଷ୍ପରେ ପରିଣତ ହେଇଗଲେ। ତେଣୁ ଏଠି ଆମେ ଆଉ ଗୋଟେ ଏକ୍ସାମ୍ପଲ ଆଉ ଗୋଟେ ତାର ଇଏ ପାଇଲେ କ'ଣ ନା ଯେକୌଣସି ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥଟି ଯଦି ଗ୍ୟାସରେ ପରିଣତ ହୋଇଯାଏ ତାହାକୁ ବାଷ୍ପୀଭବନ କୁହାଯାଏ। ବୁଝିହେଲା ଥର ମନେ ରହିଲା। ତେଣୁ ଏଇ ଏଇ ଯେଉଁ ପଏଣ୍ଟ ଆମେ ଏବେ ବୁଝିପାରିଲେ ତେଣୁ ଏଠି କ'ଣ ହେଲା ନା ଯେକୌଣସି ତାପମାତ୍ରାରେ ସଂଖ୍ୟା ଯେତେବେଳେ ଅଧିକ ଗତିଶକ୍ତି ଯେତେବେଳେ ହେଇଗଲା ପୃଷ୍ଠଭାଗରେ ସେମାନେ କ'ଣ କଲେ ପରସ୍ପରଠାରୁ ଅଲଗା ହେଇଗଲେ। ଅଲଗା ହେବା ଦ୍ୱାରା ବାଷ୍ପରେ ପରିଣତ ହେଲେ ଏହାକୁ ବାଷ୍ପୀଭବନ କୁହାଯାଏ। ଏବେ ଦେଖିବା ଏଇ ଯେଉଁ ବାଷ୍ପୀଭବନ ଆମେ ଦେଖିଲେ ପୃଷ୍ଠଭାଗ କ'ଣ ଏକୁ କେଉଁ ପ୍ରକାର ତାପମାତ୍ରା ହେଲା ବା ଏଥିରେ ତାପମାତ୍ରା ବୃଦ୍ଧି ହେଲା କି ନାହିଁ ପୃଷ୍ଠତଳର କ୍ଷେତ୍ରଫଳ ଆମେ ଯଦି ବୃଦ୍ଧି କରିବା ଯେଉଁ ପୃଷ୍ଠତଳ ଉପରେ ଆମେ ନେଇଥିଲେ ବା ପାଣି ନେଇକି ଆମେ ଏବେ ଦେଖିଲେ ଯଦି ପୃଷ୍ଠତଳ ଯେତେବେଳେ ଯଦି ଆମେ ବୃଦ୍ଧି କରିବା ବା ଯଦି ଆମର ପବନ ଯେଉଁ ହେଉଛି ପବନର ବେଗ ଯଦି ବୃଦ୍ଧି ହେବ ତାହେଲେ ବାଷ୍ପୀଭବନ କେମିତି ପ୍ରଭାବିତ କରିବ ତେଣୁ ସେଇ ଅନୁସାରେ ଆମେ ଦେଖିଲେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ କେତେ ପ୍ରକାର ଆମେ ଦେଖିବା 4 ପ୍ରକାର। କ'ଣ କ'ଣ ନା ପୃଷ୍ଠତଳ କ୍ଷେତ୍ରଫଳ ଯଦି ବୃଦ୍ଧି କରିବା ତାପମାତ୍ରା ଯଦି ବୃଦ୍ଧି କରାଯାଏ ଯଦି ତାପମାତ୍ରା ଆମେ ବଢ଼ାଇବା ଆଉ କ'ଣ ଯଦି ଆର୍ଦ୍ରତା ବାୟୁମଣ୍ଡଳ ଆର୍ଦ୍ରତା ଯଦି ହ୍ରାସ ପାଇଯାଏ ଆଉ କ'ଣ ନା ଯଦି ପବନ ବେଗ ଯଦି ବୃଦ୍ଧି ହୁଏ ଦେଖିବା ବର୍ତ୍ତମାନ ଆମେ 3ଟା ଲେଖିଛେ ତାପରେ ଆମେ ନେକ୍ସଟ ପବନର ବେଗ ବୃଦ୍ଧି ବୁଝିବା। ଦେଖ କ'ଣ ଏଠି ଲେଖିଲା ପରିପାର୍ଶ୍ୱର ତାପମାତ୍ରା ମାନେ ଚାରିପାର୍ଶ୍ୱର ପରିପାର୍ଶ୍ୱର କେତେ ତାପମାତ୍ରା ରହିଛି ଆଧାର ପାତ୍ରର ପୃଷ୍ଠଭାଗ ଆମେ ଯେଉଁ ଆଧାର ଉପରେ ଆମେ ଯେଉଁ ନେବା ଯେଉଁ କ'ଣ ନେବା ଲିକ୍ୱିଡ ତରଳଟି ନେବା ଠିକ ଅଛି ଆମେ ତଳଟି ଯେଉଁ ନେଉଛେ ଆଧାର ପାତ୍ରର ପୃଷ୍ଠଭାଗର କ୍ଷେତ୍ରଫଳ କେତେ ରହିଛି ଆଉ ପବନର ବେଗ ଯେଉଁ ବାଷ୍ପୀଭବନ ହେବ ପାଣିରେ ଯେଉଁ ବାଷ୍ପୀଭବନ ହେଲା ତା ପାଇଁ କେତେ ପ୍ରକାର କାରକଟି ନିର୍ଭର କରୁଛି। ଦେଖ ଗୋଟେ ହେଲା ପବନ ବେଗ କାରକ ନିର୍ଭର କଲା ପବନ ବେଗ କେତେ ପରିମାଣ ଅଛି ବାଷ୍ପୀଭବନ ତାକୁ ନିର୍ଭର କରୁଛି ଆଉ କ'ଣ ତେଣୁ ପରିପାର୍ଶ୍ୱ ତାପମାତ୍ରା ଆଧାର ପାତ୍ରର କ୍ଷେତ୍ରଫଳ ପୃଷ୍ଠର କ୍ଷେତ୍ରଫଳ ପ୍ରଥମେ ଦେଖିବା ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି। ଦେଖ ବାଷ୍ପୀଭବନ ପୃଷ୍ଠଭାଗରେ ସମ୍ପନ୍ନ ହେଉଥିବା ପ୍ରକ୍ରିୟା ଆମେ ଏବେ ଏଇଠି ଆମେ ବୁଝିଲେ କି ବାଷ୍ପୀଭବନଟି ପୃଷ୍ଠଭାଗର ଗତିଶକ୍ତି ଅଧିକା ଥାଏ ଅନୁମାନ କରେ ତେଣୁ ଆମେ ଏବେ ଦେଖିଲେ କି ପୃଷ୍ଠଭାଗରେ ବାଷ୍ପୀଭବନ ପୃଷ୍ଠଭାଗରେ ସମ୍ପନ୍ନ ହେଉଥିବା ଏକ ପ୍ରକ୍ରିୟା ଅଟେ। ତେଣୁ ପୃଷ୍ଠଭାଗର କ୍ଷେତ୍ରଫଳ ଯଦି ବୃଦ୍ଧି ପାଇବ ମାନେ ଏବେ ଏଇ ଯେଉଁ ଟିକେ ପୂର୍ବରୁ କହିଲି ଯଦି ଆମେ ଗୋଟେ ଗୋଟେ ଗ୍ଲାସରେ ପାଣି ରଖିବା ଯେତେ ସମାନ ମାତ୍ରାରେ ପାଣି ନେବା ସମାନ ମାପରେ ଗ୍ଲାସର ପାଣି ଯେତିକି ନେବା ସେତିକି ପରିମାଣ ଗୋଟେ ଥାଳିରେ ନେବା ସେଠି କ'ଣ ହେବ ଗ୍ଲାସର ପୃଷ୍ଠତଳ ଯେତିକି ଥିବ ଥାଳିର ପୃଷ୍ଠତଳଟା ବଢ଼ିଯିବ ଯେତେବେଳେ ବଢ଼ିଯିବ ସେଥିରେ କ'ଣ ହେବ ପୃଷ୍ଠତଳ ଯେଉଁ ରହିଲା ପାଣି ସେଥିରେ କ'ଣ ହେବ କଣିକାମାନଙ୍କର ଗତିଶକ୍ତି ବୃଦ୍ଧି ପାଇବ ସେଠି କ'ଣ ହେବ ନା ସେଠି ବାଷ୍ପୀଭବନ ବେଗ ବୃଦ୍ଧି ପାଇବ। ଆମେ ବି ସାଧାରଣତଃ ଆମେ ସମସ୍ତେ ଲକ୍ଷ୍ୟ କରିଥିବା ଆମେ ଗୋଟେ ପାଣି ନେଇକି ବାହାରୁଥିବା ଯେତିକି ସମୟରେ ସିଏ ବାଷ୍ପୀଭୂତ ହେଇଯିବ କିନ୍ତୁ ଗ୍ଲାସରେ ସେ ପାଣିଟା ସେତେ ଜଲ୍ଦି ବାଷ୍ପୀଭୂତ ହେବ ନାହିଁ ତେଣୁ ଆମେ ଏଠି ଜାଣିଲେ ପୃଷ୍ଠତଳ କ୍ଷେତ୍ରଫଳ ଯେତେ ବୃଦ୍ଧି ହେବ ବାଷ୍ପୀଭବନର ବେଗ ସେତେ ବୃଦ୍ଧି ହୋଇଥାଏ ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ନା ଏଇଟା ଉଦାହରଣ ଦେଇଛନ୍ତି କ'ଣ ନା ଆମେ ଲୁଗାକୁ ଶୁଖାଇଲା ବେଳେ ଦେଖ ଲୁଗା ଆମେ ଯେତେବେଳେ ଶୁଖଉଛନ୍ତି ଆମେ ମେଲା କରି ପୁରା ଖୋଲା କରି ଶୁଖଉଛନ୍ତି ତେଣୁ ଆମେ ତାର ପୃଷ୍ଠତଳଟା ପୁରା ଏକଦମ ମେଲି ଯାଉଛି ଯେତେବେଳେ ପୃଷ୍ଠତଳଟା ଅଧିକ ହେଇଯାଉଛି ତେଣୁ ତାର କ'ଣ ହେଉଛି ପୃଷ୍ଠତଳ କ୍ଷେତ୍ରଫଳ ବଢ଼ିଯାଉଛି ସେଥିରେ ତାର ଗତିଶକ୍ତି ବୃଦ୍ଧି ପାଉଛନ୍ତି ତାପରେ ସେ ବାଷ୍ପୀଭବନଟା ବାଷ୍ପୀଭବନ ଜଲ୍ଦି ହୋଇଯାଏ ବେଗଟା ବୃଦ୍ଧି ପାଏ। ତାପରେ ଦେଖା ତାପମାତ୍ରା ବୃଦ୍ଧି
ଯଦି ତରଳର ତାପମାତ୍ରା ବୃଦ୍ଧି ପାଏ, ତରଳ ତାପମାତ୍ରା ତାପମାତ୍ରାରେ ଯଦି ଅଧିକ ତାପମାତ୍ରା ମିଳେ, ଯଦି ବୃଦ୍ଧି ପାଏ, ତାହେଲେ ଅଧିକ ସଂଖ୍ୟକ ଅଣୁମାନେ ସଂଖ୍ୟକ ଯେଉଁ ଅଣୁମାନେ ଥାନ୍ତି ସେମାନେ କେଉଁ ଶକ୍ତି ଗ୍ରହଣ କରିଥିଲେ, ତାହେଲେ ତାପଶକ୍ତି ଆମେ ଦେବା, ତାପଶକ୍ତି ଗ୍ରହଣ କରିବେ, ଅଧିକ ତାପମାତ୍ରା ତାହେଲେ ଦେବା, ତାପଶକ୍ତି ଗ୍ରହଣ କରିବେ, ତାହେଲେ ତାପଶକ୍ତି ଗ୍ରହଣ କରିକି ଅଧିକ ମାତ୍ରାରେ ଗତୀୟ ଶକ୍ତି ତା ମାନେ ତାପଶକ୍ତି ଗ୍ରହଣ କରିବେ, ସେମାନେ କ'ଣ କରିବେ ନା ଅଧିକ ଗତୀୟ ଶକ୍ତିର ଅଧିକାରୀ ହେବେ, ତାହେଲେ ତାପମାତ୍ରା ପାଇବେ, ଗତୀୟ ଶକ୍ତି ତାଙ୍କର ବଢ଼ିଯିବ, ବେଶୀ ପରିମାଣରେ ଗତି କରିବେ, ତେଣୁ ଗତୀୟ ଶକ୍ତି ସେଥିରେ କ'ଣ ହେବ ନା ବୃଦ୍ଧି ପାଇବ, ବା ଗତୀୟ ଶକ୍ତି ଅଧିକାରୀ ହେଇଯାଆନ୍ତି, ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଯାଆନ୍ତି। ସିମ୍ପଲ ବୁଝିହେଲା। ଆମେ ଦେଖିଛନ୍ତି ପାଣି ଯେତେବେଳେ ଆମେ ଗରମ କରନ୍ତି, ଯେତେବେଳେ ପାଣିକୁ ଆମେ ଅଧିକ ତାପମାତ୍ରା ଦେବା, ସେ କ'ଣ ହେବ, ବାଷ୍ପ ହେଇକି ପାଣି ଗୁଡ଼ିକ ବାଷ୍ପ ହୋଇଯାଏ। ସେଇଭଳିଆ ଯେତେବେଳେ ଆମେ ପାଣିକୁ ରଖିଲେ, ତେଣୁ ଆମେ କ'ଣ ଏଠି କ'ଣ କହିଲେ, ସେ ମୁତାବକ ତରଳ ତାପମାତ୍ରା ବୃଦ୍ଧି ପାଇଲେ, ଅଣୁମାନେ ଗତୀୟ ଶକ୍ତି ଅଧିକ ଗତୀୟ ଶକ୍ତି ବୃଦ୍ଧି ପାଏ, ତା ତାପଶକ୍ତି ସେମାନେ ଅଧିକ ତାପଶକ୍ତିଯୁକ୍ତ ଗ୍ରହଣ କରିକି ଗତୀୟ ଶକ୍ତି ବୃଦ୍ଧି କରନ୍ତି, ଯେତେବେଳେ ଗତୀୟ ଶକ୍ତି ସେମାନଙ୍କର ବୃଦ୍ଧି ପାଏ, ସେଠୁ କ'ଣ ହୁଏ, ସେ ବାଷ୍ପୀଭୂତ ହୋଇକି ବା ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଯାଏ। ବୁଝିହେଲା। ତେବେ ନେକ୍ସଟ ଆର୍ଦ୍ରତାର ହ୍ରାସ। ଆର୍ଦ୍ରତାର ହ୍ରାସ କ'ଣ, ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ ସମସ୍ତେ ଜାଣିଛନ୍ତି ଆର୍ଦ୍ରତା କାହାକୁ କୁହାଯାଏ ନା ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ। ବାୟୁମଣ୍ଡଳରେ କେତେ ପରିମାଣର ଜଳୀୟ ବାଷ୍ପ ରହିଛି, ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ କ'ଣ କୁହାଯାଏ ନା ଆର୍ଦ୍ରତା କୁହାଯାଏ। ଆମ ବାୟୁମଣ୍ଡଳରେ କେତେ ଜଳୀୟ ବାଷ୍ପ ରହିଛି କ'ଣ, ଆମେ ସେଇ ଅନୁସାରେ ଆମେ ଜାଣିପାରିବା କି ଆମ ସେ ଯେଉଁ ଜଳୀୟ ବାଷ୍ପର ପରିମାଣକୁ ଆମେ କ'ଣ କହନ୍ତି, ଆର୍ଦ୍ରତା। ଏବେ ଦେଖି ଆମ ଚାରିପାଖରେ ବାୟୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣରେ ଜଳୀୟ ବାଷ୍ପ ଧାରଣ କରିପାରେ। ଆମ ଯେଉଁ ଚାରିପାଖରେ ଯେଉଁ ବାୟୁ ରହିଛି ଆମେ ରହିଛୁ ଆମ ଚାରିପାଖରେ ବାୟୁ ରହିଛି ଆମ ଚାରିପାଖରେ ବାୟୁ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣର ଜଳୀୟ ବାଷ୍ପ ଧାରଣ କରେ। ଠିକ ଅଛି। ବାୟୁ ଯେଉଁ ଜଳୀୟ ବାଷ୍ପ ଧାରଣ କରେ ସେ କେଉଁ ପ୍ରକାର ଧାରଣ କରେ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଆଉ ସୀମିତ ପରିମାଣରେ ଜଳୀୟ ବାଷ୍ପ ଧାରଣ କରେ। ତେଣୁ ତାହା କ'ଣ କଲା, ଏବଂ ତାହାଠାରୁ ଅଧିକ ଯଦି ଜଳୀୟ ବାଷ୍ପ ଧାରଣ କରିପାରିବ ନାହିଁ, ତେଣୁ ଆମେ ଯେଉଁ ଆମ ଚାରିପାଖ ଯେଉଁ ବାୟୁ ରହିଲେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ସେ ଜଳୀୟ ବାଷ୍ପ ଧାରଣ କରିବ, ଯଦି ତାହାଠୁ ଅଧିକ ଜଳୀୟ ବାଷ୍ପ ଦିଆଯିବ ତାହେଲେ ସେଥିରେ ଧାରଣ କରିପାରିବ ନାହିଁ। ଯଦି ବାୟୁର ପୂର୍ବରୁ ଅଧିକ ଜଳୀୟ ବାଷ୍ପ ଉପସ୍ଥିତ ଥିବ ତେବେ ବାଷ୍ପୀଭବନ ବେଗ ହ୍ରାସ ପାଇବ। ଯଦି ବାୟୁର ପୂର୍ବରୁ ଅଧିକ ପରିମାଣ, ଯଦି ଯେତିକି ଜଳୀୟ ବାଷ୍ପ ରହିବା କଥା ଯଦି ଅଧିକ ପରିମାଣ ଜଳୀୟ ବାଷ୍ପ ହେଇଗଲା ତାହେଲେ କ'ଣ ହବ, ସେଠି ତାର ବାଷ୍ପୀଭବନ ବେଗ ହ୍ରାସ ପାଇବ। ଆମେ ସାଧାରଣ ଦେଖିଛନ୍ତି ଯେତେବେଳେ ଆମେ ଦେଖିବା କ'ଣ, କୌଣସି ବର୍ଷା ଦିନରେ କ'ଣ ହୁଏ, ଆମେ କପଡ଼ା ଶୁଖେଇଲେ, ଉଦାହରଣ ଆମେ ସିମ୍ପୁ ଦେଇକି ବୁଝଉଛି ବି ବୁଝିପାରିବ ପିଲାମାନେ, ଦେଖ ଆମେ ବର୍ଷା ଦିନରେ ଆମେ ଲୁଗା ଶୁଖଉଛନ୍ତି, ଲୁଗା ଶୁଖେଇଲେ କ'ଣ ହୁଏ ନା ଜଲ୍ଦି ଶୁଖେ ନାହିଁ। କାହିଁକି ଶୁଖେ ନାହିଁ ନା, ଆମ ବାୟୁ ଆମ ଚାରିପାଖରେ ଯେଉଁ ବାୟୁ ଥାଏ ସେଥିରେ ଜଳୀୟ ବାଷ୍ପ ବହୁତ ଅଧିକ ପରିମାଣରେ ବଢ଼ି ଯାଇଥାଏ, ତେଣୁ ଅଧିକ ପରିମାଣ ବଢ଼ିଯିବାରୁ ତେଣୁ ବାଷ୍ପୀଭବନ ବେଗ ହ୍ରାସ ପାଏ। ଯେତେବେଳେ ବାଷ୍ପୀଭବନର ବେଗ ହ୍ରାସ ପାଏ ତେଣୁ ଆମ କପଡ଼ା ଯେଉଁ ପାଣି ଥାଏ ସେଥିରେ ବାଷ୍ପୀଭୂତ ହୁଏ ନାହିଁ, ତେଣୁ ସେତେବେଳେ କ'ଣ ହୁଏ ନା କପଡ଼ା ଶୁଖିବାରେ ଆମକୁ ଲେଟ୍ ହୁଏ। ବୁଝିହେଲା। ତେଣୁ ସେତେବେଳେ ବାଷ୍ପୀଭବନ ବେଗଟି ହ୍ରାସ ପାଏ, ତେଣୁ ଆମ ସବୁବେଳେ ବାଷ୍ପୀଭବନ ବେଗ ହ୍ରାସ ପାଇବାକୁ ଏଇ ଗୋଟିଏ ମୁଖ୍ୟ କାରଣ କ'ଣ ନା ବାୟୁମଣ୍ଡଳ ଜଳୀୟ ବାଷ୍ପ ସହିତ ବାୟୁମଣ୍ଡଳ ଥିବା ଜଳୀୟ ବାଷ୍ପର ମାତ୍ରା ଯଦି ନିର୍ଦ୍ଦିଷ୍ଟ ମାତ୍ରା ଯଦି ଅଧିକ ହୋଇଯାଏ। ନେକ୍ସଟ ଆମେ ଦେଖିବା ପବନ। ତେଣୁ ଏଇ ଯେଉଁ ବାଷ୍ପୀଭବନକୁ ପ୍ରଭାବିତ ଯେଉଁ କରୁଥିଲା କାରକଟି, ଲାଷ୍ଟ କାରକ ଆମେ ଦେଖିବା ପବନ ବେଗର ବୃଦ୍ଧି। ଆମେ ସେଟା ଏବେ ପଢିବା କ'ଣ ପବନ ବେଗ ବୃଦ୍ଧି ଦ୍ୱାରା କେମିତି ବାଷ୍ପୀଭୂତ ହେଉଛି। ଏବେ କ'ଣ ଦେଖିବା, ଲାଷ୍ଟ ରହିଲା କ'ଣ ପବନ ବେଗର ବୃଦ୍ଧି। ଆମେ ଦେଖିଛନ୍ତି ସାଧାରଣତଃ ପବନ ଯେଉଁ ଦିନମାନଙ୍କରେ ବହେ ସେଇ ଦିନମାନଙ୍କରେ କ'ଣ ହୁଏ ନା ଓଦା ଲୁଗା ଗୁଡ଼ିକ ଶୀଘ୍ର ଶୁଖିଯାଏ। କାହିଁକି ଶୀଘ୍ର ଶୁଖିଯାଏ ନା, ଯେତେବେଳେ ପବନ ଜୋର ବେଗରେ ଯେତେବେଳେ ବହେ ସେତେବେଳେ କ'ଣ ହୁଏ, ବାୟୁମଣ୍ଡଳ ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ରହିଥାନ୍ତି ସେ ଜଳୀୟ ବାଷ୍ପର କ'ଣ ହୁଏ ନା ଅଣୁ ଗୁଡ଼ିକ ପବନ ସହ ଏକାଠି ମିଶିକି ସେମାନେ ଉଡ଼ିଯାଆନ୍ତି। ବୁଝିହେଲା। ତେଣୁ ଯେତେବେଳେ ପବନ ସହ ସେ ଅଣୁ ଗୁଡ଼ିକ ତ ଉଡ଼ିଗଲେ, ତେଣୁ ବାୟୁମଣ୍ଡଳର ଜଳୀୟ ବାଷ୍ପର ପରିମାଣ କମ୍ ହେଇଗଲା। ଯେତେବେଳେ କମ୍ ହେଇଗଲା ତେଣୁ ସେତେବେଳେ କ'ଣ ହବ ନା ଶେଷରେ କ'ଣ ହବ ନା ଜଳୀୟ ବାଷ୍ପ ପରିମାଣ ତଳେ କମିଯିବ, ବାଷ୍ପୀଭବନ ହାର ବୃଦ୍ଧି ପାଇବ। କାରଣ ସେତେବେଳେ ବାୟୁମଣ୍ଡଳ କ'ଣ ଶୁଷ୍କ ହେଇଯିବ, ଯେତେବେଳେ ଶୁଷ୍କ ଯେତେବେଳେ ହେଇଯିବ ସେତେବେଳେ ସେ କ'ଣ ହବ, ପାଣି ଖୋଜିବ, ଜଳୀୟ ବାଷ୍ପ ଆହୁରି ଖୋଜିବ। ଯେତେବେଳେ ଆମେ ଉତା କପଡ଼ା ପକେଇଦେବା ସେତେବେଳେ ସେଠୁ କ'ଣ ହବ ନା ଜଳୀୟ ବାଷ୍ପ ନେଇକି ବାଷ୍ପୀଭୂତ ହୋଇଯିବ, ବା ସେଠି ପ୍ରକ୍ରିୟାରେ କ'ଣ ହୁଏ ନା ବାଷ୍ପୀଭବନର ହାରଟି ବୃଦ୍ଧି ପାଏ। ବୁଝିହେଲା ଏଥର। ତେଣୁ ଏଠି ଆମେ ଗୋଟେ ଓଲଟା କଥା ଦେଖିଲେ, କ'ଣ ଓଲଟା କଥା ଦେଖିଲେ ନା,
ଯୋଉ ବର୍ଷା ଦିନରେ କ'ଣ ହେଲା ନା, ବାୟୁମଣ୍ଡଳରେ ଯୋଉ ଜଳୀୟବାଷ୍ପ ଥିଲା ତାର ଯେତିକି ମାତ୍ରା ରହିବା କଥା ତାହାଠୁ ଅଧିକ ଜଳୀୟବାଷ୍ପ ବାୟୁମଣ୍ଡଳରେ। କିନ୍ତୁ ଏଠି ପବନ ଯେତେବେଳେ ହେଲା, ଯେତିକି ନିର୍ଦ୍ଦିଷ୍ଟ ତାପମାତ୍ରା ନିର୍ଦ୍ଦିଷ୍ଟ ମାତ୍ରାରେ ରହିବା କଥା ଜଳୀୟବାଷ୍ପ, ସେତିକି ନ ରହିକି ପବନ ସବୁ ଉଡ଼ିଗଲା, ତେଣୁ କମ୍ ମାତ୍ରା ହେଇଗଲା। ଯେତେବେଳେ କମ୍ ମାତ୍ରା ହେଇଗଲା, ଲାଗିଲା କୁଦାଲୁଗା ଶୁଖାଇ ଦେଲେ, ତେଣୁ ସେ ଜଳ ବାୟୁମଣ୍ଡଳ ଆଉ ଶୁଷ୍କ ହେଇଗଲା, ତେଣୁ ସେ ହେଲା ସେ ଜଳୀୟବାଷ୍ପକୁ ସେ ଆଧାର କରିକି ନେଇନେଲା, ନେଇକି ସେ ବା ଜଳୀୟବାଷ୍ପଟି ବାଷ୍ପୀଭୂତ ହୋଇଗଲା, ତେଣୁ ଓଦାଲୁକାଟି ଶୀଘ୍ର ଶୁଖିଗଲା। ତେଣୁ ଆମେ ବି ପଢ଼ିଲେ କେଉଁ କେଉଁ କାର୍ଯ୍ୟକ୍ରମ ନିର୍ଭର କରେ ବି ବୁଝି ହେଲା ପିଲାମାନେ, ତେଣୁ ଭଲ ଭାବରେ ୟାକୁ କ'ଣ କରିବ ନୋଟ୍ ବନେଇକି ପଢ଼ିବ। ୱାନ୍ ଲାଇନ୍ ବାଇ ଲାଇନ୍ ବୁଝେଇଛି, ତେଣୁ ବହି ବି ଖୋଲିକି ସେଥିରୁ ପଢ଼ିକି ବି ଏଲ୍ ଭିଡ଼ିଓ ଅନ୍ କରିକି ପଢ଼ିକି ବି ବୁଝିପାରିବ, ଆଉ ଏଥିରୁ ବି ଭିଡ଼ିଓ ଯେଉଁ ନୋଟ୍ ବନେଇକି ବି ଏଥିରୁ ବି ଲେଖିକି ୱାନ୍ ଲାଇନ୍ ବାଇ ଲାଇନ୍ କରିକି ବି ବୁଝିପାରିବ, ଠିକ୍ ଅଛି। ତାପରେ ନେକ୍ସଟ ଚାପ୍ଟରରେ ପୁଣି ନେକ୍ସଟ ନୂଆ କିଛି ପଢ଼ିବା।